ଯେହେତୁ ମେ 10 ତାରିଖ ଦିନ ଘଟଣା ଘଟିଲା ଏବଂ ପିଏମ୍ ରିପୋର୍ଟ ସେହିଦିନ ହିଁ ମେଡ଼ିକାଲ ଟିମ୍ ବାଲା ଆଇଆଇସିଙ୍କୁ ଦେଲେ, କିନ୍ତୁ ତାର 28 ଦିନ ପରେ ସେମାନେ 302ରେ କନଭର୍ଟ କଲେ। ସେଠି ତ ସନ୍ଦେହ ଉଠୁଛି, ଯେହେତୁ 28 ଦିନ ପରେ କଲେ, କାର ଚାପରେ କଲେ, ପ୍ରମାଣପତ୍ର ସବୁ ପ୍ରମାଣପତ୍ର ନଷ୍ଟ କରିଛନ୍ତି ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ କଲପିଟକୁ ଆରେଷ୍ଟ କରୁନାହାନ୍ତି, ଗୋଟେ ଆଳ ଦେଖାଉଛନ୍ତି ଯେ ଆମେ କରୁଛୁ, ଆମେ ଚାଲିଛୁ, ଆମେ ଗୋଟେ ଟିମ୍ ସ୍ପେଶାଲ ଟିମ୍ କରିଛୁ, ଇନଭେଷ୍ଟିଗେସନ୍ କରୁଛୁ, ପ୍ରୋସେସ୍ ଚାଲିଛି, ଏହିସବୁ ଆଳ ଦେଖାଇକିରି କାମ ଚାଲିଛି। ଆଉ ସେହି ଅଞ୍ଚଳ ହେଉଛି ମାନ୍ୟବର ବାଚସ୍ପତିଙ୍କର ଅଞ୍ଚଳ, ମାନ୍ୟବର ବାଚସ୍ପତି ମଧ୍ୟ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେଥିପାଇଁ କୌଣସି ଏଠି ଅଦୃଶ୍ୟ ଶକ୍ତି ପଛରେ ରହିକିରି ପ୍ରଭାବଶାଳୀ ଲୋକ ଆଇଆଇସିଙ୍କ ଉପରେ ଚାପ ପ୍ରୟୋଗ କରୁଛି କଲପିଟକୁ ନ ଧରିବା ପାଇଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ ବି ଦାୟିତ୍ୱରେ ଅଛନ୍ତି, ତୁରନ୍ତ କଲପିଟକୁ ଆରେଷ୍ଟ କରାଯାଉ ଏବଂ ପ୍ରମନ୍ଦିନର ହତ୍ୟାକାରୀକୁ ଜେଲ୍କୁ ପଠାଇ ତାଙ୍କର ପରିବାରଙ୍କୁ ନ୍ୟାୟ ଦିଆଯାଉ।